ନମସ୍କାର ଓଳିକି ଦଣ୍ଡବତ ଦର୍ଶକ ବନ୍ଧୁ। ପୂର୍ବ ଭିଡ଼ିଓଟିରେ ଆପଣ ଆପଣଙ୍କ ହୃଦୟ ଖୋଲି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ମୁଁ ଛାତି ତଳୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଆଜିର ଏ ଅଧ୍ୟାୟରେ ମୁଁ ଚଗଲା ଗୁରୁଜୀ ଶୁଭାଶିଷ ମୋ ମନର, ମୋ ଅନ୍ତରର କିଛି ଅକୁହା କ୍ଷୋଭ ପ୍ରକାଶ କରିବି। ତ ଏଇ ଅଧ୍ୟାୟରେ ଆମେ କିଛି ଆମ ଆଠିଣିକିଆ ଓଡ଼ିଆ ସିନେମାର ଚାରିଣିକିଆ ସଙ୍ଗୀତର ଗୋଟେ ଚର୍ମ ଉତରା ଚର୍ଚ୍ଚା କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇଭଳି କିଛି ଅଲାଜୁକିଆ ଗୀତର ଏଇଠି ଚର୍ଚ୍ଚା କରିବା। ଏ ଫର୍ ଆପୁଲ ଆପୁଲୁ, ବି ଫର୍ ବାଳ ନା କି ବିକୃତ ମାନସିକତା, ସଙ୍ଗୀତର ନିର୍ମମ ହତ୍ୟା। ସ୍ୱଭାବ କବି ସ୍ୱର୍ଗୀୟ ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସେ ଏବେ ଅଫସୋସ କରୁଥିବେ, ସ୍ୱର୍ଗରେ ଥାଇବେ ଅଫସୋସ କରୁଥିବେ ଯେ ଏହି ବିକୃତ ମାନସିକତାର ବ୍ୟକ୍ତିମାନେ କେମିତି ସଙ୍ଗୀତର ଲେଭେଲକୁ ଆଣି କେଉଁଠି ପହଞ୍ଚେଇଲେଣି। କି କଦର୍ଯ୍ୟ, କି ଅପଭ୍ରଂଶ ଇଏ ସଙ୍ଗୀତ ଆଜ୍ଞା। ଏଇ ଯେଉଁ ଚାରିଣିକିଆ ଆଠିଣିକିଆ ଗୀତ ଲେଖି ନିଜକୁ ସଙ୍ଗୀତଜ୍ଞ ବୋଲାଉଥିବା ଅଲାଜୁକ ମାନେ, ଆରେ ଲାଜ ଅଛି ତମ ମୁହଁରେ? କୋଉ ଦିଗକୁ ନେଇ ଆସିଲେଣି ଓଡ଼ିଆ ସଙ୍ଗୀତକୁ? ଛି। ପ୍ରାତଃ କାଳରେ ଗାଁ ପାଖ କେନାଲ କୂଳିଆ ଜାଗାରୁ ଯେଉଁ ସଜ ତଟକା ଗୁହଗନ୍ଧ ଆସେ, ଏ ଗୀତ ସବୁ ତାଠାରୁ କାହିଁ କେତେ ଘୃଣ୍ୟ। କିଏ ନେଇଗଲା ମୋ ହଳଦୀ ଗିନା, ଛି କି ଅଭଦ୍ର ଗୀତ, କି ଅଶାଳୀନ ଲେଖା, କି ଅର୍ଥହୀନ ସଙ୍ଗୀତ। ଦର୍ଶକମାନେ, ମାନେ କ'ଣ ହେଇଯାଇଛି ଏଇ ସଙ୍ଗୀତଜ୍ଞମାନଙ୍କର ଆମ ଓଡ଼ିଆ ସାହିତ୍ୟର? ଆରେ ହଳଦୀ ଗିନା କିଏ କାହିଁ ତମର ନେବ? ହଳଦୀ ଗିନା ନେଇ କ'ଣ ଡାଲମାରେ ପକେଇବେ ନା ତମ ନଡ଼ିଆ ତେଲ ନେଇ ଶୀତ ଦିନେ ଗାଣ୍ଡିରେ ମାଲିସ କରିବେ? ଏଇଭଳି ଶସ୍ତା ଏବଂ ଚାଲୁ ରଚନା କରିଥିବା କିଛି ସଙ୍ଗୀତଜ୍ଞମାନଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ ପ୍ରତିଶବ୍ଦ ଯୋଗାଡ଼ କରି ଆଣିଛି, ଯଥା ବେହିଆ, ଅଲାଜୁକ, ଅଭଦ୍ର, ଅଶାଳୀନ, ଅସାମାଜିକ, ଅସଭ୍ୟ ଏବଂ ସଙ୍ଗୀତର ହତ୍ୟାକାରୀ। ଯଦି ଏଇ ମହାଶୟମାନଙ୍କୁ ଆପଣ କେବେ ରାସ୍ତାରେ ଭେଟ ହେଲେ ତାଙ୍କ ମୁହଁରେ ଏଇ 4 5ଟି ପ୍ରତିଶବ୍ଦ ଫୋପାଡ଼ି ଆପଣ ଓଡ଼ିଆ ଭାଷାର ଉନ୍ନତି ନିମନ୍ତେ କିଛିଟା ଯୋଗଦାନ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଚର୍ଚ୍ଚା କରିବା ଜଣେ ବରିଷ୍ଠ ସଙ୍ଗୀତଜ୍ଞଙ୍କର, ତାଙ୍କ ଷ୍ଟାଇଲରେ ଟିକେ ଆମେ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଚୁମାନ ଚାଗର। ଆଜି ଆପଣମାନଙ୍କ ପାଇଁ ଭେଟିଦେବି ଗୋଟେ ସ୍ୟାଡ୍ ଡବିଂ ସଙ୍ଗ୍। ଓ ଭାଇ, କ'ଣ ଆମ ପ୍ରିୟ ତମେ ମନେ ମନେ? ହାଁ, ତମେ ଭାବିଦେଲ ତମେ ଆମର ପ୍ରିୟ ହେଇଗଲ। ତମ ଗୀତ ଯେଉଁବେଳେ ରିଲିଜ୍ ହେଉଛି ତା ନୋଟିଫିକେସନ୍ ଦେଖିଲେ ଡର ଲାଗୁଛି, କୋକୁଆ ଭୟ ଖେଳି ଯାଉଛି, କାନକୁ କଷ୍ଟ, ମାନସିକ ଯନ୍ତ୍ରଣା ସହିତ ପେଟ ପୀଡ଼ା, ଝାଡ଼ା ସବୁ ପ୍ରକାର ହେଉଛି। ବ୍ୟୁଟିଫୁଲ ଝାଡ଼ା ହବ। ଛାଡ଼, ଆମେ ମାନିଲୁ କିଛି ସଙ୍ଗୀତଜ୍ଞ ସଙ୍ଗୀତ କପି କରିଦେଉଛନ୍ତି, କମ୍ପୋଜିସନ୍ କପି କରୁଛନ୍ତି, କିନ୍ତୁ ତମେ ଆହୁରି ତଳକୁ ଖସିଗଲ। କିଛି ବ୍ୟକ୍ତି ଏଇଭଳିଆ ଅଛନ୍ତି ଆମ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ତେଲୁଗୁ ତାମିଲ ଗୀତକୁ ସମ୍ପୂର୍ଣ୍ଣ ରୂପେ ଗୁଗୁଲ ଟ୍ରାନ୍ସଲେଟର ପକାଇ ଅନୁବାଦ କରିଦେଉଛନ୍ତି। ଆରେ ଛୁଆଦିନେ ଆମେ ପଢ଼ିଥିଲୁ ଅନୁବାଦ ମାନେ ଟ୍ରାନ୍ସଲେସନ୍। ଆମେ ଏଇ ଲେଖୁଥିଲୁ ହରି ଯାଉଛି school, Hari is going to school, ମୁଁ ଭାତ ଖାଏ, I eat rice. ତମେ ସେଇ ଲେବୁଲର ପୁରା ଅନୁବାଦ କରୁଛ। ତାମିଲ ଗୀତ ତେଲୁଗୁ ଗୀତକୁ ପୁରା କପି କରି ଆଣି ଥୋଇ ଦେଉଛ। ଆରେ ଇଏ କ'ଣ ରଚନା? ସ୍ୱୀୟ କୃତି କାହିଁ, ସ୍ୱୀୟ ପ୍ରତିଭା କାହିଁ? ଆରେ ଯଦି କିଛି ଅନୁବାଦ କରିବାର ଅଛି ତ କିଛି ଇଂରାଜୀ ଉପନ୍ୟାସକୁ ଓଡ଼ିଆରେ ଅନୁବାଦ କର, ଲୋକ କିଛିଟା ପଢ଼ି ଉପକୃତ ହେବେ। ଆରେ ଭାଇ ଏଇସବୁ କରନି ରେ, ଦିଲ ସେ ବୁରା लगता है ଭାଇ, ଦିଲ ସେ ବୁରା लगता है। दिल से लगता है भाई, आप समझ ही सकते होंगे। ତତେ କରିଥିଲି ପୂଜା, ତୁ ଦେଲୁ ମତେ ସଜା, ତୋର ନୀଳ ନୀଳ ଆଖି ତୁ ଦେଲୁ ମତେ ଠକି। ଆବେ ଏଇଟା ଗୀତ। ଏଇସବୁ ଗୀତ ପାଇଁ ହେଲମେଟ୍ ପିନ୍ଧିବାକୁ ପଡ଼ିବ, ହେଲମେଟ୍ ନହେଲେ ବ୍ରେନ୍ରେ ବ୍ଲଡ଼ ଅଧିକ ଫ୍ଲୋ ହେଇକି ମୁଣ୍ଡଟା କେଉଁଦିନ ଫାଟିଯିବ। ହେଲମେଟ ଯୋଉମାନେ ପିନ୍ଧୁଛନ୍ତି ମରୁନାହାନ୍ତି। କଣ୍ଢେଇ ରାଣୀ ଭାବିଥିଲି ମତେ ତୁ ଭଣ୍ଡେଇ ଦେଲୁ। ଆରେ ଆରେ ବାଳ, ଯଦି ତମେ ତମ ନିଜର ମାଣ୍ଡୁକୁ ବସ୍ତୁ ସହିତ ତୁଳନା କରିବ, ମାନେ ଅବଜେକ୍ଟିଫାଏ କରିବ, ତମର ତ ଚୁତିଆ କଟିବ ହିଁ। କାହାକୁ ଦୋଷ ଦେଲେ ହେବ? ଆରେ କ'ଣ ଥିଲା ଆମର ଏ ଓଡ଼ିଆ ସଙ୍ଗୀତ, ତମେ ତାକୁ ଆଣି କେଉଁଠି ପହଞ୍ଚେଇ ଦେଲ? ଖୋକା ଭାଇଙ୍କୁ ନାୟକ କରି ଆମ ଆଞ୍ଚଳିକ ସଙ୍ଗୀତ ଜାତୀୟ ସ୍ତରର ସଙ୍ଗୀତଜ୍ଞମାନଙ୍କୁ ମାତ୍ ଦେଉଥିଲା। କି ରଚନା, କି ଶବ୍ଦ, କି ଆଦର, ଶୁଣିଲେ ପେଟ ପୁରିଯିବ, ଆତ୍ମା ତୃପ୍ତି, ଅହ ବିୟୁଟିଫୁଲ୍। ସେ ଶବ୍ଦ ସଂଯୋଜନା ଆଉ କାହିଁ, ସେ ଭାବ କାହିଁ, ସେ ଅର୍ଥ କାହିଁ, ସେ ଆବେଗ କାହିଁ? ଯଦି ସ୍ୱର୍ଗରେ ଖୋକା ଭାଇ ରଫି ଭାଇଙ୍କ ସହିତ ଚା ପାନ କରୁଥିଲା ବେଳେ ରିମୋଟରେ ହାତ ବାଜି ଭୁଲରେ କିଛି ଓଡ଼ିଆ ସଙ୍ଗୀତ ଚ୍ୟାନେଲ ତାଙ୍କର ଲାଗିଗଲେ, ଯେମିତି ଆମର ସାରଙ୍ଗ ମ୍ୟୁଜିକ୍ କି କାର୍ଥକ ଚ୍ୟାନେଲ ଯଦି ଲାଗିଗଲା, ସେ ସବୁ ଆଜିକାଲି ଏ ଗୀତ ଶୁଣି ତାଙ୍କ ମୁଣ୍ଡ ନିଶ୍ଚିନ୍ତ ଭାବରେ ଲଜ୍ଜାରେ ତଳକୁ ହେଇଯିବ। ଆମର ପୂର୍ବ କୃତିଗୁଡ଼ିକ ସହିତ ତାଳ ଦେଇ ଆଧୁନିକ ସଙ୍ଗୀତ ଗୁଡ଼ିକ ଅଗ୍ରସର ହୋଇ ନପାରୁଥିବାରୁ ଆଜି ଓଡ଼ିଆ ସଙ୍ଗୀତ ଜଗତ ମାଙ୍କଡ଼ ଚିତ୍ ମାରିଛି। ଆରେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କରାଗ ନିଜ ମାତୃଭାଷା। କିନ୍ତୁ କିଛି ଲିରିସିଷ୍ଟ ଏଟାକୁ ଭୁଲ ନେଇଗଲେ। ଲିରିସିଷ୍ଟ ଭୁଲ କହିଲି, ସଙ୍ଗୀତ ହତ୍ୟାକାରୀ, ସଙ୍ଗୀତ ହତ୍ୟାକାରୀ ଏଟାକୁ ଓଲଟା ବୁଝିଲେ ବୋଧେ, ପୁରା ଆମ ଓଡ଼ିଆ ସଙ୍ଗୀତଟାକୁ ତଳିତଳାନ୍ତ କରିବାକୁ ଲାଗିଛନ୍ତି। अबे बर्बाद, अबे बर्बाद, अबे बर्बाद! କଣ କଲ ତମେ? କଣ କଲ? ଏମିତି ପରିସ୍ଥିତିକୁ ଲକ୍ଷ୍ୟ କଲେ ମୋର ମନେ ପଡ଼େ ମୋର ଗୋଟେ ପିଲାଦିନର ଗୋଟେ ତିକ୍ତ ଅନୁଭୂତି। ସ୍କୁଲରେ ପଢ଼ୁଥିବା ସମୟରେ ସାହିତ୍ୟ ପିରିୟଡ଼ରେ ମୁଁ ଏକ ଆଧୁନିକ ଅପଭ୍ରଂଶ ସୃଜନଶୀଳ କବିତାଟିଏ ଲେଖିଥିଲି, ଯାହାକୁ ପଢ଼ି ଆମ ସାହିତ୍ୟ ଶିକ୍ଷକ ମୋତେ ନାନାଦି ସୃଜନଶୀଳ ଉପାୟରେ ପିଟିଲେ, ପୁରା ଏକଦମ ନାଲି। ଏଇଭଳି ଲୋକମାନଙ୍କୁ ଏଇଭଳି ବିଶୁଦ୍ଧ ବିଛୁଆତି ଡୋଜ୍ କିଛି ଦରକାର, ନହେଲେ ଏମାନେ ସୁଧୁରିବେନି। ଶଳା ବେନ୍ ଷ୍ଟୋକ୍ସ। ହେଲେ ଆଜ୍ଞା, ଆମେ ବି କେଉଁ କମ୍ ଧୁରନ୍ଧର କି? ଆମେ ପା ଶୁଣୁଛେ ବୋଲି ଏଇସବୁ ଗୀତ ବାହାରୁଛି। ଏ ଆଜିକାଲି ଏ ଛୁଆଙ୍କୁ ଦେଖୁନ, ବରଯାତ୍ରୀଠୁ ଆରମ୍ଭ କରି ପିକନିକ୍ ଗୀତ, ମଦ୍ୟପାନ ଟିକେ ନ କରି ରଙ୍ଗେଇ ଲୁଣ୍ଡା ନ ଗଲେ ତାଙ୍କର ବା ଚଳୁନି। କିଏ କ'ଣ କହିବ? ଯେଉଁଠି ଆମର ଏତେ ଉଚ୍ଚ ଶିକ୍ଷିତ ଭଦ୍ର ବ୍ୟକ୍ତି ଜଣେ ଥାଉ ଥାଉ ଆମେ ଏ ବାଛୁରୀ ବିହୀନ ବାହାପିଆ କଳିଙ୍ଗ ଷଣ୍ଢଟିକୁ ବାଛିଲେ, ଆ ସେଇଠି ଗୀତ ଆଉ କ'ଣ? ସୁଧୁରି ଯିବା ଆଜ୍ଞା, ସୁଧୁରି ଯିବା। ନେଡ଼ି ଗୁଡ଼ କହୁଣିକୁ ବହିବା ଆଗରୁ ସୁଧୁରି ଯିବା। ଆଉ ଯିଏ ଆଉ ଯେଉଁ ପିଲାଟି, ଯେଉଁ ଶଳାଟି ଶଳା ସୁଧୁରୁନି, ଭିଡ଼ିଓଟି ତାକୁ ସେୟାର କରି ଦେଖେଇବା ଆଜ୍ଞା। ଖାଲି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ନୁହେଁ, ଅଲଗା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି ଏଇ କପି ଟପି, ଏଇ ଯେଉଁ ଛାପିବା ଗୀତ, କେଉଁଠୁ ଅନୁବାଦ କର, ଏଇସବୁରେ ଭରପୁର ହେଇ ରହିଛି। କିନ୍ତୁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏହାର ମାତ୍ରା ଟିକେ ଅଧିକା। ଧୀରେ ଧୀରେ ଏ ନିମ୍ନ ବର୍ଗର ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାୟା ବିସ୍ତାର କରିବାକୁ ଚାଲିଛି। ଡର ଲାଗେ ଯେମିତି ଆମର ସେ ଓଡ଼ିଆ ସଙ୍ଗୀତର ପୂର୍ବ ସ୍ୱର୍ଣ୍ଣିମ ଅଧ୍ୟାୟ ଫେରିଆସି ପାରିବ କି ନାହିଁ। ବିଳମ୍ବ ହେବା ଆଗରୁ ଓଡ଼ିଆ ସଙ୍ଗୀତ ସହିତ ଜଡ଼ିତ ଥିବା ଭଦ୍ର ବ୍ୟକ୍ତିମାନେ ଟିକେ ହୃଦୟଙ୍ଗମ କରିବା କଥା ଏବଂ ଓଡ଼ିଆ ସଙ୍ଗୀତ ଜଗତର କେମିତି ଉନ୍ନତି ହେବ ସେ ଦିଗରେ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଏଠି ମୁଁ କାହାକୁ କଟାକ୍ଷ କରୁନି କିମ୍ବା ବ୍ୟଙ୍ଗ କରୁନି। ଏଇଟା ଗୋଟେ ମୋ ମନର ଗୋଟେ କ୍ଷୋଭ, ଏଇଟା ମୁଁ ଆଜି ଖୋଲାରେ ପ୍ରକାଶ କରୁଛି। ଦୟାକରି କେହି ଦିହକୁ ନେବେନି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।